ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାଆଙ୍କର ଚତୁର୍ଥ ପାଳି, ମା ଅନ୍ନପୂର୍ଣ୍ଣାଙ୍କର। ଆଉ ମୁଁ ପଦ୍ମ ଫୁଲ ମାଆଙ୍କ ପାଇଁ ପକାଇଛି। ଆଉ ମାଆଙ୍କୁ ଗାଧେଇ ପାଧେଇକି 2ଟା 2:30ରେ ମୁଁ ଉଠିଥିଲି। ଆଉ ମାଆଙ୍କର 3ଟା, 3:30, 4ଟାରେ ମୁଁ ମାଆଙ୍କର ଧୂପ ଆଳତି କରିଥିଲି। ମାଆଙ୍କୁ ପଦ୍ମ ଫୁଲରେ ସଜେଇକିରି ବସେଇଥିଲି। ଆମର ତ ବସୁଛନ୍ତି, ମୋ ଶାଶୁ ବସଉଛନ୍ତି ମାଣ, କିନ୍ତୁ ଏଇ ପାଳି ସେ ବସେଇଲେନି, କାହିଁକିନା ଆମର ଲାଷ୍ଟ ପାଳି ବସିବ ମାଣ। ତ ମୁଁ ସେଥିପାଇଁ ଏପଟେ ପୂଜା ସାରି ଦେଇକିରି ମୁଁ ମାଆଙ୍କୁ କହିଲି, ଡାକିଲି, ଫୋନ୍ କଲି ତାଙ୍କୁ, ସେ ଉଠିଲେ। ଆଉ ମୁଁ ଠାକୁରଙ୍କୁ ପୂଜା କରିସାରିକି ତାଙ୍କୁ ଉଠିଲି, କାହିଁକିନା ତାଙ୍କ ଦେହ ପ୍ରାୟ ଟାଇମ୍ ଭଲ ରୁହେନି ବ୍ଲଡ଼ ପ୍ରେସର ସକାଶେ। ଆଉ ସିଏ ଉଠିଲା ପରେ ମୁଁ ଝୋଟି ଏପଟେ ପକାଇଛି। ଆଉ ପଦ୍ମ ଫୁଲ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ପରିଶ୍ରମ କରିଛି ମାଆଙ୍କ ପାଇଁ। ମା ଆସିବେ, ଆଉ ମାଆଙ୍କ ପାଇଁ ଏ ଫୁଲ ମୁଁ ସବୁ ମାଆଙ୍କ ପାଇଁ ହିଁ ପକାଇଛି। ମୋତେ ଖୁସି ଯେ ମୋ ପଦ୍ମ ଫୁଲ କି ମୋର ଝୋଟି ମୁରୁଜରେ ମା ନିହାତି ମା ଘରକୁ ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।